ଯେତେବେଳେ ବି ପ୍ରେମର କଥା ଆସେ, ସର୍ବପ୍ରଥମେ ନାୟକ ଓ ନାୟିକାର ଚିତ୍ରଣ କରିଥାଉ। କ'ଣ ପାଇଁ? ଆପଣଙ୍କର ସାଥିରେ ମଧ୍ୟ ଏହା ହୋଇଥାଏ ନା? ଆପଣ ମଧ୍ୟ ଏହି କଥା ଭାବିଥାନ୍ତି ନା? କିନ୍ତୁ ପ୍ରେମ କ'ଣ ନାୟକ ଓ ନାୟିକାର ଆକର୍ଷଣର ବନ୍ଧନ ଅଟେ? ନାହିଁ। ପ୍ରେମ ତ ପରିବାରରେ ହୋଇପାରିବ। ପ୍ରେମ ତ ମା, ବାପା, ଭାଇ, ଭଉଣୀଙ୍କ ଠାରେ ହୋଇପାରିବ। ପ୍ରେମ ସାଙ୍ଗ ମିତ୍ରରେ ହୋଇପାରିବ। ପ୍ରେମ ଦେଶ ଓ ଜନ୍ମଭୂମି ପାଇଁ ମଧ୍ୟ ହୋଇପାରିବ। ପ୍ରେମ ମାନବତା ପାଇଁ ହୋଇପାରିବ। ପ୍ରେମ ଯେକୌଣସି କ୍ଷେତ୍ରରେ ମଧ୍ୟ ହୋଇପାରିବ। ପ୍ରେମ ପ୍ରକୃତି ପାଇଁ ମଧ୍ୟ ହୋଇପାରିବ। ପ୍ରେମ ଯେକୌଣସି କଳା ପାଇଁ ମଧ୍ୟ ହୋଇପାରିବ। କିନ୍ତୁ ପ୍ରେମ ସେ ବହିରେ କେବେ ବି ଲେଖା ହୋଇପାରିବ ନାହିଁ, ଯେଉଁଠି ଆଗରୁ କିଛି ବା ଆଗରୁ ସମ୍ପୂର୍ଣ୍ଣ ଭାବରେ ଲେଖା ହୋଇଥିବ। ଯେମିତିକି ଗୋଟିଏ ପୂର୍ଣ୍ଣ ଥିବା ମାଠିଆରେ ଆଉ ପାଣି ରହିବ ହିଁ ନାହିଁ। ମୋର କହିବାର କଥା ହେଲା କି ଯେ ସାଙ୍ଗମାନେ, ଯଦି ପ୍ରେମକୁ ପାଇବାର ଇଚ୍ଛା ଅଛି ତ ମନକୁ ଖାଲି କରିବାକୁ ପଡ଼ିବ। ଆପଣଙ୍କର ଇଚ୍ଛା, ଆପଣଙ୍କର ସୁଖ ତ୍ୟାଗ କରି ସମର୍ପଣ କରିବାକୁ ହେବ। ଆପଣଙ୍କ ମନରୁ ସ୍ୱାର୍ଥ ଛାଡ଼ି ଦିଅ, ତାପରେ ପ୍ରେମ ନିଶ୍ଚୟ ଭାବରେ ହେବ। ତାପରେ ମନ ଆନନ୍ଦରେ କହିବ, ରାଧେ ରାଧେ।